ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଛି ପ୍ରତିଭାଙ୍କର କଡ୍ ରାଇସ୍ ବନେଇବାରୁ। ତେଲୁଗୁ ଖାନା ତାଙ୍କର ପ୍ରିୟ ହୋଇଗଲାଣି ହାଇଦ୍ରାବାଦରେ ରହୁ ରହୁ। କହୁନୁ କଡ୍ ରାଇସ୍ ନାଁରେ ରାତିରେ ବଳକା ଭାତ କହୁଛୁ ବୋଲି। ନା ମ ଖାଲି କ'ଣ କଡ୍ ରାଇସ୍, ଏଠି ପରେ ଚୁଡ଼ା ସନ୍ତୁଳା ବି ବନିଛି। ତାପରେ ଆସିଲା ପାର୍ସଲଟିଏ, ସେଥିରୁ ବାହାରିଲା ପୁଅ ପାଇଁ ପେମ୍ପର୍ସ ପ୍ୟାକେଟଟିଏ। ତାପରେ ବନିଥିଲା ସମସ୍ତଙ୍କ ପାଇଁ ମସଲା ଚା ଟିକିଏ ଟିକିଏ। ତାପରେ ଖାଇ ପିଇ ବାପ ପୁଅ ଚାଲିଲେ ହସ୍ପିଟାଲକୁ, କାହିଁକି ନା ଚେକଅପ୍ ହବାର ଥିଲା ବାପାଙ୍କୁ। ସେମାନଙ୍କୁ ବିଦା କଲା ପରେ ମୁଁ ଚାଲିଲି ମୋର ମା ଡ୍ୟୁଟିରେ, ମାନେ ଧ୍ରୁବକୁ ଉଠେଇବାକୁ। ଦେଖିଲା ବେଳକୁ ଧ୍ରୁବ ତ କେତେବେଳେ ଉଠି ସାରିଛି। ତାପରେ ମା ପୁଅ ଟିକେ ଗୁଡ୍ ମର୍ଣ୍ଣିଂ ଗେଲା ହେଲୁ। ତାପରେ ତ ଧ୍ରୁବର ଡେଲି ରୁଟିନ ମାଲିସ ଚାଲିଲା। ହେଲେ ସେ ଆଜିକାଲି କ'ଣ ଗୋଟେ ସାପର କ'ଣ ଜୀବ କାଢୁଛି କେଜାଣି। ତାପରେ ଧ୍ରୁବ ପାଇଁ ଆଜି ବନେଇଥିଲି ଏବିସି ପ୍ୟୁରି, ମାନେ ଏପୁଲ, ବାର୍ଲି ଆଉ କ୍ୟାରେଟ ପ୍ୟୁରି। ସେଗୁଡ଼ିକୁ ଏଠି ପ୍ରେସରକୁ କରିଦେଇଛି। ତାପରେ ସେଥିରେ ଯେଉଁ ଏକ୍ସଟ୍ରା ପାଣି ଅଛି ତାକୁ କାଢି ରଖୁଛି, ଖାଇସାରିଲେ ତାକୁ ପିଆଇ ଦେବି ବୋଲି। ତାପରେ ତାକୁ ଭଲକି ଗ୍ରାଇଣ୍ଡିଂ କରି ଛାଣି ନେଇଛି। କିଛି ଖଦଡ଼ା ଅଂଶ ରହିଲେ ପରା ସେ ଖାଇପାରୁନି। ଆଜି ଲଞ୍ଚରେ ଖାଇଥିଲି ଭଜା ସହ ଦହି ପଖାଳ, ଖାଇକି ଆସି ଯାଇଥିଲା ନିଦ ପ୍ରବଳ। ଧ୍ରୁବ କପାଳରେ ଯେଉଁ ଟିକାଟା ଅଛି ସେଟା ପରା ମୁଁ ମୋ ନିଜ ହାତରେ ବନେଇଛି। କମେଣ୍ଟରେ କହିବେ ଦେଖି କେମିତି ହେଇଛି। ସବସ୍କ୍ରାଇବଟି କରିଦେବେ ପରା, ମୁଁ ଜାଣିଛି। ରହିଲି, ଜୟ ଜଗନ୍ନାଥ।